मॉर्निंग फैमिली आउ गोटे नुआ सकाळ को आउ गोटे नुआ ब्लॉग को आपन समस्त को बहुत बहुत स्वागत। बापा बो आसी गले ठाकुर पूजार अनुभूति तो बहुत ही अलग रहे प्रेजेन्स तो भाविली आपण सहित टी सेयार करवा बहुत किसी आज दिन भितर अनुभूति भी अच्छी से सब भी सेयार करवा चलते स्टार्ट करवा आम आज ब्लॉग। हाँ से जीव नम कर जल्दी नम कर ड्रेस टा के कहला चॉइस करके आनी नहला बेलू सब जिन तार जोगाड़ कर सेगमेंट गुड़ाक बहुत बढ़िया अच्छे पूरा ब्रॉड सब नहीं तार खेलना पर्यटन देखे बहुत देखे कुछ देखे खेलना पर्यटन सब बापा खेलना पर्यटन प्रिंसिपल को माने छि गोटे पापा नालिया बैग टे मगे थिले हमे जो कांधरे पके के जाऊ सब बड़े यार हां जुआडे गले भी हम से नै के जाऊ जहां जिंसा तुम छोटो जिंसा पुरे पेलो केते जाते बहुत बढ़िया है ना क्वालिटी रे बहुत बड़ा अच्छे एक्सीलेंट अच्छे पूरा हेटा हे जो गुडा इन्सुलेटेड अछि ताकि जति बोतल पकेलो ना लीक हे के तमन अलग जिंसा पानी जिंसा तमे रखि परिबो से के हला नै रोड बहुत भलो जिंसा मगे दिछो एपटे भी हे गोटे जीप अछि तमे चाबी हला कि फोन टिके हला से सब जिंसा ना बहुत सेगमेंट दे छि माने बहुत जिंसा रखि परिबो मो सेट में सेडा देखि के तार ऊपर डिस्क्रिप्शन भरिया बो कोन काडी लेन सेटी गोटे एटी गोटे अछि बहुत गुडा जीप पर माने तमे विभिन्न जगह रे विभिन्न जिंस रखि परला बढ़िया अवस्था है बढ़िया है ए सेती के प्रिंस को सजेई भी परनी आधा जिंस जति तार पाई छी पूरे दिखे अपन प्रिंस को कहली आगे चलो हम हां चलो चलो ड्रेस ता केन दिलाउ छी बो केन दिलाउ छी देखि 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 नानु मके तले भल गेला पिन दिल नानु त साड़ी दोनी कि रे हां नानु साड़ी आ मु भाबिली खाली ताको ड्रेस देई कि तमे अरे मु समस्त सब पे मगे दे छी एटा हां तो देखो छी रे तो हां तो देखो छी ता पई से ड्रेस ता भी मगे आ ओते ई ड्रेस ता मगे एक ड्रेस मु एमते मगे देथिली तापर भाबिली ठीक अछि ताको एबे कॉटन बेसी दरकार छी मु तो प्रॉपर मगे भी अपन बो गोटे साड़ी माने जो 4-5 हजार दबा अपेक्षा मत लगे लेकिन इंटरेस्ट गुड़ाक मिलते जो तार यूज आसो से जिन पठेदे देखो कितने बढ़िया अच्छे कटन कपड़ा पूरा बढ़िया फैब्रिक्स भी अच्छी से तार पिंधि घर युवा नहीं कि पार्ली जहाँ जहाँ जो जिन मगे कम्प्लीटली जोटा पिंधि से तार हम बोधे ये सब छुआ खोली पकड़ नहीं गोटे पिंधे से जानते तो नानु मगे वो कहीं एटा तो चुनिटा बढ़िया क्वालिटी अच्छी शाढ़ी गोटे पठे माँ पाई भाभी पठे बोले आस बढ़िया जरा वो मैंने माँ को ये सुदिंग कलर उड़ा भला लगे बढ़िया है नहीं जीवो से भला वालों को माँ लता है क्या
ଏଇଟା ବଢ଼ିଆ ଲାଗୁଛି ସେ ଶାଢ଼ୀଟା। ମୁଁ ସେଇ ଦୁଇ ତିନିଟା ଦେଖିକିରି ସେଇ ରେଞ୍ଜର ନେଇ ଆସିଲି, ଗୋଟେ ଏଇ ଶାଢ଼ୀଟା ଆଉ ଅପି ପାଇଁ ଏଇ ଶାଢ଼ୀ ଖଣ୍ଡେ। ତା ପାଇଁ ଯୋଉ କଲର୍ଟା ଭଲ ଲାଗୁଛି ସିଲ୍କ ଭଳିଆ, ହଁ ଏଇଟା ଟିକେ ସିଲ୍କ ଅଛି, ମାର ସେଟା କଟନ୍ ଟାଇପ୍ର ଅଛି, ଏଇଟା ବଢ଼ିଆ ଭଲ ହେଇଛି, ଏଇଟା ବଢ଼ିଆ ଦେଖାଯାଉଛି। ବହୁତ କଷ୍ଟଲି କଷ୍ଟଲି ମଗେଇନି ଏଥର, ମାନେ ବଜେଟ୍ ଭିତରେ ଜିନିଷ, କିନ୍ତୁ ଯୋଉଗୁଡାକ ଯେମିତି ଏଇ କିଛି ଦିନ ହେଲା ମୁଁ ଅନଲାଇନ୍ରୁ କରି କରିକି ସପିଂ ଆମାଜନ୍ରୁ, ମତେ ବି ଜଣା ପଡ଼ିଗଲା ବହୁତ ଦିନ ହେଲାଣି ସପିଂ ବୋଉଙ୍କୁ ଦେଖିନଥିଲ ନାଇଁ କି, ମ୍ୟାଟେରିଆଲ ଗୁଡାକ ସବୁ ଜଣା ପଡ଼ିଗଲାଣି, ତ ମୁଁ ସେଇ ହିସାବରେ ଦେଖିକି ଅର୍ଡର କରିଦେବି। ସିଏ ଡରୁଛି ଅନଲାଇନ୍ରୁ ଅର୍ଡର କରିବା ପାଇଁ, କାହିଁକିନା ତାକୁ ଜଣା ପଡ଼ୁନି କୋଉଟା ଠିକ୍। ମୁଁ ସବୁବେଳେ ଯେତେବେଳେ ବି ଯୋଉ ଜିନିଷ ସପିଂ କରୁଛି ଆପଣମାନଙ୍କୁ ଭିଡିଓ ଡେସ୍କ୍ରିପ୍ସନରେ ଲିଙ୍କ ଦେଇଦେଉଛି, କିନ୍ତୁ ସମସ୍ତେ ଆସି ପୁଣି କମେଣ୍ଟସରେ ମାଗୁଛନ୍ତି କି ଲିଙ୍କଟା ଏଇ ଡ୍ରେସ୍ର ଦିଅ ସେଟାର ଦିଅ, ଆକ୍ଚୁଆଲି ସବୁଗୁଡ଼ା ମନେ ରହୁନି କେଉଁଠି କେଉଁ ଲିଙ୍କଟା। ତ ମୁଁ ସବୁ ଭିଡ଼ିଓର ଡେସ୍କ୍ରିପ୍ସନରେ ଯୋଉ ଭିଡ଼ିଓରେ ବି ଦେଖିବେ ଆପଣ ଯୋଉ ଜିନିଷଟା ଦେଖେଇଥିବି କି ଯୋଉଟା ଆମେ ମାନେ ସପିଂ କରିଥିବୁ, ତ ସବୁର ଲିଙ୍କ, ଚାହେ ସେଇଟା ଯଦି ଅନଲାଇନ୍ ଆଭେଲେବୁଲ ନଥିବ ଅଲଗା କଥା, କିନ୍ତୁ ଯୋଉଟା ଆଭେଲେବୁଲ ଅଛି ମୁଁ ସବୁର ଲିଙ୍କ ଦେଇଦେଇଛି ଡେସ୍କ୍ରିପ୍ସନରେ, ଆପଣମାନେ ଚେକ୍ଆଉଟ୍ କରିପାରିବେ। ଏଇଟା କଟନ୍ଟା ଭଲ ଲାଗିବ ମାଆକୁ, ଆପଣଙ୍କର ଗୋଟେ ଏଇଭଳିଆ ମଗେଇ ନଥିଲି ବଟଲ ଗ୍ରୀନ ଗ୍ରୀନ କଲର ଯୋଉଟା ନାନୀ ଥରେ ପିନ୍ଧିଥିଲେ ମଝିରେ, ଏଇଟା ସେଇ ଟାଇପ୍ ସେଇ ସେମ୍ ବ୍ରାଣ୍ଡର ଅଲଗା କଲର୍ଟା। ଘରୁ ବାହାରିକି ଆମମାନେ ଫିନିକ୍ସ ମଲ୍କୁ ଟିକେ ପଳାଇଆସିଲୁ, ଆକ୍ଚୁଆଲି କ'ଣ କି ନା ବାପା ବୋଉ ତ ଏଇନା ଏବେ ମଲ୍ ଫଲ୍ ଏତେ ବୁଲାବୁଲି କରିପାରୁନାହାନ୍ତି, ଯେହେତୁ ସେମାନେ ଟିକେ ଟ୍ରିପ୍ରୁ ଆସି ଟାୟାର୍ଡ ଅଛନ୍ତି, ତା ସହିତ ପାଦ ଫାଦ ଫୁଲା ବି ଏତେ କମିନି, ତ ସେଥିପାଇଁ ସେମାନେ ପ୍ଲାନ୍ କଲୁ କି ତାଙ୍କ ପାଇଁ ଡିନର୍ ବନେଇଦେବୁ, ଆଉ ବନେଇଦେଇ ଆମମାନେ ବାହାରି ଆସିଲୁ। ଏଠି ଫିନିକ୍ସ ମଲ୍ରେ ଯେଉଁ କ୍ଲେ ଆଣ୍ଡ ଲର୍ନ ଏରିଆ ଗୋଟେ ଅଛି ନା, ସେଠି ବହୁତ ସାରା ଫଟୋସୁଟ୍ ଏଥର ପୁଅର କଲୁ, ଅପି ବିଟୁ ଏମାନେ ସବୁ ମିଶିକି ଧରିକି ସେଠି ବହୁତ ସାରା ଫଟୋସୁଟ୍ କଲେ, ତା ଭିତରେ ଛୁଆମାନେ ବି ଖେଳିଲେ ଖୁବ୍ ମସ୍ତି କଲେ, ତ ତାଙ୍କୁ ବି ଭଲ ଲାଗିଲା ଗୋଟେ ଜାଗା। ଯାହା ବି ହେଲେ ବାଙ୍ଗାଲୋର ଆସିଲେ ସ୍ପେଶାଲି ଏଇସବୁ ଏକ୍ସପିରିଏନ୍ସ ହେବାକୁ ବହୁତ ଭଲ ଲାଗେ, ଆଉ ତାପରେ ଆସିକିରି ପ୍ଲାନ୍ କଲୁ କି ନାଇଁ ଚାଲ ଡିନର୍ କରିଦେବା, କିନ୍ତୁ ଯେହେତୁ ସାଧା ଖାଇବା ଦିନ ତ ବାବୁମାନଙ୍କ ମନ ଫିକା, କାହିଁକିନା ସେମାନଙ୍କର ସବୁ ବିରିୟାନୀ ବିରିୟାନୀ ନହେଲେ ନ ଚଳେ, ତ ମୁଁ କହିଲି ନାଇଁ ଆମେ ଚାଲ ରାଜଧାନୀ ଯିବା, ବିକଜ୍ ସାଧା ଖାଇବା ସେଇଠି ହିଁ ଭଲ। ତ ଆମେମାନେ ସବୁ ପ୍ଲାନ୍ କରିକି ଆସିଲୁ କି ନାଇଁ ଚାଲ ରାଜଧାନୀରେ ଯାଇକି ରାଜସ୍ଥାନୀ ଥାଳି ଯେଉଁଟା ସେଇଟା ଖାଇବା, ମାନେ ରାଜସ୍ଥାନୀ ଥାଳିଟା ଗୋଟେ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ ସେଠି ଥିଲା ପୁରା। ମୁଁ ତ ଆଗରୁ ଆସିଥିଲି, ମୁଁ ବାବୁ ଆସିଥିଲୁ, ବାପା ବାବୁ ବହୁତ ଥର ଆସିଛନ୍ତି ଏଠିକି, କିନ୍ତୁ ବିଟୁ ଅର୍ପିତା ଫାର୍ଷ୍ଟ ଟାଇମ୍ ଆସିଲେ, ତାଙ୍କୁ ବହୁତ ଭଲ ଲାଗିଲା ସେଠିକାର ଖାଇବା, ଦାଲ୍ ବାତି ଚୁର୍ମା ଯେଉଁଗୁଡ଼ା କେବଳ ଶୁଣିଛନ୍ତି ଖାଇନଥିଲେ କି କେବେ ଟ୍ରାଏ କରିନଥିଲେ, ଆଉ ସ୍ପେଶାଲି ତାଙ୍କର ଏବେ ଗୋଟେ ମ୍ୟାଙ୍ଗୋ ଫେଷ୍ଟିଭାଲ୍ ଚାଲିଛି, ଯେଉଁଥିରେ କି ବହୁତ ସାରା ଭେରାଇଟି ଦେଉଥିଲେ ସେମାନେ ଖାଇବାରେ, ଆମ୍ରସ୍ ବି ଦେଉଥିଲେ, ତ ସେସବୁ ଖାଇକି ସମସ୍ତେ ଖୁବ୍ ମାନେ ଖୁସି ହେଇଗଲେ, କାହିଁକିନା ସବୁବେଳେ ତ ବାକି ଜିନିଷ ଖିଆ ହିଁ ହେଉଛି, କିନ୍ତୁ ଇଏ ଗୋଟେ ଡିଫରେଣ୍ଟ ଭେରାଇଟି ଟ୍ରାଏ କଲେ ଟିକେ ଭଲ ଲାଗେ ଡିନର୍ରେ। ତ ଯେହେତୁ ତାଙ୍କ ଯିବା ଦିନ ଏବେ ପାଖେଇ ଆସିଲାଣି, ଅଳ୍ପ ଦିନେ ବିଟ ତ ଅଳ୍ପ ଦିନ ପାଇଁ ହିଁ ବାହାରିକି ଆସିଛି, ତ ଭାବିଲି ଚାଲ ଏଠି ଗୋଟେ ନୂଆ ଜାଗାରେ ଟ୍ରାଏ କରିବା, ଯେତିକି ଯେତିକି ଦିନ ଅଛି ଟିକେ ଏନ୍ଜୟ କରିବେ, ତା'ପରେ ଯାଇକି ଯିବେ। ବହୁତ ଟେଷ୍ଟ ଲାଗୁଛି ନା, ମତେ ବହୁତ ଟେଷ୍ଟ ଲାଗୁଛି। ମୁଁ ଭାବୁଥିଲି ଭେଜ୍ର ଆଇଟମ୍ ନଥାଏ ବେଶୀ, ଆପଣ ହଁ ହଁ କାଇଁ ହଉଛ, ମୁଁ ଛିଡ଼ା ହେଇପାରୁନି, ମୁଁ ଛିଡ଼ା ହେଇପାରୁନି, ମୁଁ ବସିପାରୁନି, ଚାଲିପାରୁନି, ଆଉ ମୋର ମୋ ଉପରେ କଣ୍ଟ୍ରୋଲ ନାହିଁ। ବନ୍ଦ ହେଇଗଲାଣି, କ'ଣ ଡିସ୍କସନ ଚାଲିଛି? ଆମେ ବସିକରି ଡିସ୍କସନ କରୁଛୁ, ବାପା ବୋଉ ଆସିଲେ କେମିତି ରହିଲା, ତାଙ୍କର ବୁଲାବୁଲି କଲେ, ଖରା ଗରମ ହେଇଗଲାଣି ଓଡ଼ିଶାରେ। ଯେହେତୁ ଏୟାରପୋର୍ଟରେ ବହୁତ ଲଙ୍ଗ ଡିଷ୍ଟାନ୍ସ ଚାଲିବା ପାଇଁ ପଡୁଛି, ଚାଲି ପାରୁନାହାନ୍ତି ବହୁତ ଡିଷ୍ଟାନ୍ସ,
ଅଧିକା ଡିଷ୍ଟାନ୍ସ ହେଲେ ଚାଲିପାରୁନାହାନ୍ତି ବି ଜଣାନଥିଲା। ବ୍ରାଇନ୍ କ୍ଲିକ୍ କହୁଛି ଆମେ ଏଥର ଫ୍ଲାଇଟ୍ରେ ଯିବା ଆସିବା କରୁଛୁ, କିନ୍ତୁ ମୋତେ ଲାଗୁଥିଲା କି ନାହିଁ ଏ ସର୍ଭିସ୍ଟା ଗୋଟେ ପେଡ୍ ସର୍ଭିସ୍ କି କ'ଣ, ମୋତେ ଏମିତି ଲାଗୁଥିଲା ଆଗରୁ କି ମୋତେ ଜଣାନଥିଲା। ସିରିୟସ୍ଲି କହୁଛି ମୋତେ ଜଣାନଥିଲା। ମୁଁ ଦେଖେ କିନ୍ତୁ ଲୋକ କିଏ କିଏ ଯାଉଛନ୍ତି ହ୍ୱିଲ୍ ଚେୟାର୍ରେ, ସେଥିପାଇଁ ମୁଁ କ'ଣ କଲି ନା ଏଥର ଟିକେ ନେଇକି ତା ଉପରେ ଆର୍ଏନ୍ଡି କଲି। ଆର୍ଏନ୍ଡି କଲା ପରେ ମୋତେ ଜଣାପଡ଼ିଲା କି ଇଟ୍ସ ଏ ଆଡ଼ନ୍ ସର୍ଭିସ୍। ଓକେ, ଆପଣ ଯେତେବେଳେ କରିଦେଲେ ଟିକେଟ୍, ଏଇଟା କେବଳ ଓଲ୍ଡ ଲୋକଙ୍କ ପାଇଁ ନୁହଁ, ଯାହାର ମେଡ଼ିକାଲ୍ କଣ୍ଡିସନ୍ ଅଛି କି ଯାହା ବି ଅଛି, ତ ଆପଣ ଯାଇକିରି ସେଠି ଯେତେବେଳେ ଚେକ୍ ଇନ୍ କରିବେ, ଚେକ୍ ଇନ୍ କରିବା ସମୟରେ ସେଠି ଗୋଟେ ଅପସନ୍ ମାଗିବ ଆପଣଙ୍କୁ, ଆଡ଼ନ୍ ଅପସନ୍। ଆଡ଼ନ୍ ଅପସନ୍ରେ କ୍ଲିକ୍ କଲେ ନା ଦେଖେଇବ କି କେଉଁ ସର୍ଭିସ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ଯେମିତି ହ୍ୱିଲ୍ ଚେୟାର୍ ସର୍ଭିସ୍ କି ସେଥିରେ ଖାଇବା ପିଇବା ବି ଆଡ଼୍ କରିପାରିବ, ସେଗୁଡ଼ା ସବୁ ଆଡ଼୍ ଅନ୍ ଦିଆଯାଉଛି। ତ ହ୍ୱିଲ୍ ଚେୟାର୍ ସର୍ଭିସ୍ ଯଦି ଆପଣ ଆଡ଼୍ କରିବେ, ତାପରେ ମୁଁ କ'ଣ କଲି ନା ଏଥର ଆଡ଼୍ କରିକି ଚେକ୍ ଇନ୍ କରିଦେଲି, ତାପରେ ଦେଖିଲା ବେଳକୁ କେବଳ ବାପାଙ୍କର ହେଇଛି, ବୋଉଙ୍କର ବେସିକାଲି ବେଶୀ ଦରକାର, ଦେଖିଲା ବେଳକୁ ଖାଲି ବାପାଙ୍କର ହେଇଛି ନା, ମୋ ବାପା ବି ଆଉ ଚାଲି ପାରୁନାହାନ୍ତି, ବାପାଙ୍କର ବି ସେତିକି ଦୂର ବି ଚାଲି ବ୍ୟସ୍ତ ହେଇଗଲି କି ମୁଁ କ'ଣ କଲି ଜଣଙ୍କର, ଏଇଟା ତ ଦୁଇ ଜଣଙ୍କର କରିବାର ଥିଲା, ତ ଏଇଟା ସେପରେଟଲି ଆସ ଏଠି ଆସ, ହଁ ଏଠି ଚୁପଚାପ ବସିବ ହେଲା, ହଁ ତ ଦୁଇ ଜଣଙ୍କର କରିବାର ଥିଲା, ମୁଁ କିନ୍ତୁ ଅଲରେଡ଼ି ଚେକ୍ ଇନ୍ କରିସାରିଛି। ମୁଁ କହିଲି ବସିଗଲା ମଣିଷ ହବ କି ନାହିଁ, ମୁଁ କଷ୍ଟମର କେୟାରକୁ ଫୋନ୍ କଲି, କଷ୍ଟମର କେୟାର ବାଲା ମୋତେ କିନ୍ତୁ ହେଲ୍ପ ତ କଲେ, କିନ୍ତୁ ଗୋଟେ ଭଲ ଜିନିଷ ବି ମୋତେ କହିଲେ ବି ନାହିଁ କି ଯେଉଁ ସର୍ଭିସ୍ଟା ନା ତୁମେ ଏଣ୍ଡ ଟୁ ଏଣ୍ଡ ନେବା ପାଇଁ ଚାହୁଁଛ କି ନାହିଁ, କି ଫ୍ଲାଇଟ୍ରୁ ବାହାରିଲା ପରେ ନେବା ପାଇଁ ଚାହୁଁଛ, ମାନେ କେଉଁ ପର୍ଯ୍ୟନ୍ତ ନେବା ପାଇଁ ଚାହୁଁଛ, ସ୍ପେସିଫିକେସନ୍ ବି ଅଛି। ତ ସେମାନେ ଯାହା ହଉ ଆଉ ଥରେ ନାହିଁ କି ଦୁଇ ଜଣଙ୍କର କରିଦେଲେ ଏକା ସାଙ୍ଗରେ ଆଉ ହେଇଗଲା। ତାପରେ ମୁଁ ଆଉ ଥରେ ବୋର୍ଡିଂ ପାସ୍ ଦେଖେଇଲା ବେଳକୁ ସେଥିରେ ବୋର୍ଡିଂ ପାସ୍ରେ ହିଁ ଆସୁଛି। ମୁଁ ତମ ଏକ୍ସପିରିଏନ୍ସ କହିଲ କେମିତି କଲ, ମାନେ ଫାର୍ଷ୍ଟ ଟାଇମ୍ ନେଇଥିଲୁ ଆଉ ବୋଉ କେମିତି ଥିଲା, ବାପା କେମିତି ଥିଲା, ପହଞ୍ଚିଲୁ ସେତେବେଳେ କାହିଁକି ହୋଇଛେ କହିଲ, ଆମେ ଫାର୍ଷ୍ଟ ଆସିଲୁ ଗେଟ୍ରେ, ଆମେ ଦେଖେଇଲୁ ବୋର୍ଡିଂ ପାସ୍ଟାକୁ, ବୋର୍ଡିଂ ପାସ୍ଟାକୁ ଦେଖେଇଲା ପରେ ସେ ତାକୁ କହିଲା, ବବି କହିଲା ଯେ ଆମ ହ୍ୱିଲ୍ ଚେୟାର ଦରକାର, ସେ ସେଠି କହିଲେ ସେଠିକି ଯାଅ, ସେ ଗେଟ୍କୁ ଯାଅ, ସେଠି ଯାଇ କହିଲେ ହ୍ୱିଲ୍ ଚେୟାର ମିଳିବ, ବବି ଯାଇକି ସେଠି କହିଲା ସାଙ୍ଗେ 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 ହ୍ୱିଲ୍ ଚେୟାର ରେଡ଼ି ଥାନ୍ତି ଆକ୍ଚୁଆଲି, କେଉଁ ଟିକେଟ୍ରେ ନାହିଁ କି ଆଡ଼ନ୍ ସର୍ଭିସ୍ ହେଇଛି ବୋଲିକିରି ହେଲା, ସେଇ ହିସାବରେ ସେମାନେ ଆରେଞ୍ଜମେଣ୍ଟ କରିକି ରଖିଥାନ୍ତି। ହ୍ୱିଲ୍ ଚେୟାରରେ ବସେଇଲେ ଯେ ପୁରା ଲାଷ୍ଟ ନେକ୍ ସିଟ୍ ପାଖରେ ଛାଡ଼ିଲେ, ସିଟ୍ରେ ବସେଇଲେ ଯାଇକି, ମାନେ ଯେତେବେଳେ ଚେକ୍ ଇନ୍ କଲେ ଫାର୍ଷ୍ଟ ବସିଲେ ଯେତେବେଳେ, ହଁ ଆମକୁ ନେଇକିରି ମାନେ ଫ୍ଲାଇଟ୍ର ସିଟ୍ ପାଖରେ ଛାଡ଼ିଲେ, ତାପରେ ଆମେ ବସିଲୁ, ବସି ସାରିଲା ପରେ ଯେତେବେଳେ ଓହ୍ଲେ ଭଲ ୱାନ୍ ଟୁ ଦୁଇଟା ସିଟ୍ ଗୁଡ଼ାକ ଚେଞ୍ଜ କରିଦେଲେ, ମାନେ ତାଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ହବ ଆଉ କ'ଣ, ଆଗରେ ବସିଲୁ ଆମେ, ଯେମିତି ରହିଲା ସମସ୍ତେ ଏମିତି ବାହାରିଲେ ଆମେ ସେମିତି ବାହାରିଲେ, ଆମେ ତ ଜାଣିଛୁ କି ଏଠି ବୁଲି ଆସିବ, ଆମେ ଠିଆ ସେ ଆମର ଯିଏ ଥିଲେ ଥିଲେ ସେ ଆସିଥିଲେ ବର୍ଷ ଆସି ବର୍ଷ ସେମାନେ ଜାଣିଛୁ, ତାପରେ ସେ ପଳେଇଗଲେ ହ୍ୱିଲ୍ ଚେୟାର ପୁରା ସେ ଦୁଆର ମୁହଁକୁ ଆସିଲା। ସେଇଠୁ ମୁଁ ତ ଭାବୁଥାଏ କାଳେ ପଡ଼ିଯିବ କି, ସେଟା ମାନେ ଗଡ଼ାନିଆ ନା, ବାଲାନ୍ସ ଯେବେ ନ ରଖିବାରେ ଯେ ପକେଇଦେଲେ ଗଲା ଆହୁରି ହାତ ଗୋଡ଼ ଭାଙ୍ଗିବ, କିନ୍ତୁ ସେମାନେ ଏତେ ବାଲାନ୍ସ ରଖିକିରି ଓହ୍ଲେଇଲେ ଟିକେ କିଛି ହେଲାନି, ପୁଣି ନେଇକି ବସ୍କୁ, ବସ୍ ପାଖରେ ଆମେ ଓହ୍ଲେଇକି ବୋଧେ ବସ୍କୁ ଚଢ଼ିବୁ, ଦେଖିଲି ସେଠି ବସ୍ରେ ଅଛି ଗୋଟେ ପ୍ଲେଟ୍ ଅଛି, ସେ ପ୍ଲେଟ୍ଟା ପକେଇଦେବେ, ସେ ଚଢ଼େଇ ସେ ପ୍ଲେଟ୍ଟା ପକେଇଦେଇକି ବସ୍କୁ ଚଢ଼େଇଦେବେ, ବଢ଼ିଆ ଜିନିଷ ପାଇଛନ୍ତି, ଆଉ ଏଣିକି ଡର ମାଡ଼ିବନି ତ ଫ୍ଲାଇଟ୍ରେ ଯିବାକୁ, ବାପା ବୋଉ ସବୁବେଳେ କହିବେ କହିବେ ନା ନା ଆମେ ଏତେ ଯାଇକି ଚାଲି ବୁଲିକି ଯାଇପାରିବୁ, ମୋତେ ବହୁତ ଖୁସି। ତାପରେ ବସ୍ରେ ନେଇକିରି ଗଲେ, ବସ୍ରେ ସେଠି ଓହ୍ଲେଇଲେ, ଓହ୍ଲେଇକିରି ସେଇ ପ୍ଲେଟ୍ ପକେଇଲେ, ଓହ୍ଲେଇଲେ ପୁଣି ନେଇକିରି ଗଲେ, କୋଉଠି ବି ଚାଲିନ, କୋଉଠି ଚାଲିନ, କାର୍ ପାଖରେ ନେଇ ପହଞ୍ଚାଇଲେ, କାର୍ ପାଖରେ ଆଗରୁ ଯେତେବେଳେ ବୋଉଙ୍କୁ ଫ୍ଲାଇଟ୍ କଥା କହିବେ, ବୋଉ କହିବେ ନା ମୁଁ ଏତେ ଦୂର ଚାଲି ପାରିବିନି, ତାକେ ସୁବିଧା କରିକି ଯେମିତି କରି ତାଙ୍କୁ ନବା, ଏକାଟିଆ ବେଳେ ତାଙ୍କୁ ଫ୍ଲାଇଟ୍ରେ ପଠେଇ ଦବାଟା ହିଁ ସବୁଠୁ ସେଫ୍, ତାମାନେ ଭଲ ଆରାମସେ ଆସିଲେ ପ୍ରକାର
ଅନୁଭବ ହେଲା ଯେ ଆମେ ଗଲେ ବି ତ କିଛି ଅସୁବିଧା ନାହିଁ, ମାନେ ଧର ଆମେ କହୁଥିଲୁ କୋଉ ଗେଟ୍ରେ ରହିବ କଣ କରିବ କିଛି ଆପଣଙ୍କୁ ଆଉ ପଚାରିବାର ନାହିଁ କୋଉଠି ଲଗେଜ୍ ଡିପୋଜିଟ୍ କରିବେ କଣ କରିବେ। ତାକୁ କହିଲି ମୁଁ କହିଲି ଫୋର୍ରେ ଥିଲା ଗେଟ୍ ଫାଇଭ୍ ହେଇଗଲା, ସେ କହିଲା ହଁ ମୁଁ ଜାଣିଛି ଯୋଉଟା ଫୋର୍ ଥିଲା ଅଲରେଡି ଟେନ୍ ଟୁ ଫାଇଭ୍ କୋଉଥିରେ କହିଲାରେ କହିବନି ବାପା ଯୋଉଟା କହୁଛନ୍ତି ମାନେ ଇଏ ଭିତରେ ଆନାଉନ୍ସ କରିଦିଅନ୍ତିନି କି ଭିତରେ ତାପରେ ଏଇ ଜିନିଷ ଆପଣଙ୍କ ସହିତ ସେୟାର କରିବାର କାରଣ ହଉଛି ଯଦି ମୁଁ ଜାଣିନଥିଲି ତ ଆମର ଭିୟର୍ସ ମାନେ ଯଦି ଜାଣିନଥିବେ ତାଙ୍କ ପ୍ୟାରେଣ୍ଟସ ମାନେ ଯଦି ଟ୍ରାଭେଲ କରୁଛନ୍ତି ତ ବେଷ୍ଟ ଅପସନ ଯଦି ଇଭେନ୍ ସେମାନେ ଚାଲି ବି ପାରୁଛନ୍ତି ଯଦି ଆପଣ ହ୍ୱିଲ୍ ଚେୟାରର ଅପସନ ନେଇପାରିବେ। କିନ୍ତୁ ବାପା ବୋଉ ଏଥର ଆସିଲା ବେଳେ ଯୋଉ ଭଳିଆ ଗୋଡ ଫୁଲିଥିଲା ସେ ଟ୍ରେନ୍ ରେ ଆସିପାରିଥାନ୍ତେ ନା ଫ୍ଲାଇଟ୍ ରେ ନିଜେ ଚାଲିକି ଆସିପାରିଥାନ୍ତେ ଦି ଜଣଙ୍କର ପାଦ ବୋଉ ପାଦ ଫୁଲିଲା କାହିଁକି ଯୋଉ ସମ୍ବଲପୁର ଭୁବନେଶ୍ୱର ଆସିବା ଭିତରେ ହିଁ ବେଶୀ ଫୁଲିଗଲେ ସେଇଟା ବା ଆମର ଗୋଟେ ସମ୍ବଲପୁର ଗଲା ମାନେ ଯାହା ବି ହେଲେ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିକିରି ଝାରସୁଗୁଡ଼ାର ଫ୍ଲାଇଟ୍ ରହୁନି ହଠାତ୍ ବା ଗୋଟେ ଗୋଟେ ଫ୍ଲାଇଟ୍ କେବେ କେମିତି ଚାଲୁଛି ନହେଲେ ନାହିଁ ଆପଣ ମାନଙ୍କର ଫ୍ଲାଇଟ୍ କରିଥିବେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଭୁବନେଶ୍ୱର ବାଙ୍ଗଲୋର ଗୋଟେ ଫ୍ଲାଇଟ୍ କ୍ୟାନସଲ ହେଇଗଲେ କରିବେ କଣ ତାପରେ ଭୁବନେଶ୍ୱର ଆସିବାରେ ଆମର ଅସୁବିଧା କିଛି ହେଇନି ଏସି ବସ୍ରେ ଭଲରେ ୱାନ୍ ଟୁ ସିଟ୍ ବାପାଙ୍କର ପାଦ ପୁଣି ଏତେ ଫୁଲିଥିଲା ମୁଁ କେବେ ଦେଖିନଥିଲି ଫୁଲିବାର କାରଣ ମୁଁ ଭାବୁଛି ମୁଁ ଯୋଉ ଜୋତାଟା ପିନ୍ଧିକି ରହିଲି ପ୍ରେସ ହେଇକି ଓହଳିକି ଜୋତା ମୋର ସୁଜ୍ ପିନ୍ଧିଲେ ବେଶୀ ଫୁଲି ଯାଏ ସୁ ପିନ୍ଧିଲେ ପାଦ ଫୁଲି ଯାଉଛି ବାବାଙ୍କର ବସିଲେ ପାଦ ଫୁଲୁଛି ଜଣ ଜଣଙ୍କର ପାଦ ବସିଲେ ଆଉ ଓହଳିକି ବସିବ ସବୁବେଳେ ଲମ୍ବା ଗୋଡ଼ କରି ବସ ସବୁ ଜାଗାରେ ସେଠୁ ଯୋଉଟା ଆମ ଜିନିଷ ଥିଲା କହିଲେ ଆମକୁ ଆଣିବା ପାଇଁ ପଡ଼ିବ ସେ ତାକୁ ବି ନେଇ ଆସିଲେ ସେ ଖାଲି ମୁଁ କହିଦେଲି ଏଇଟା ସେ କହିଲା ତମେ ବସ ଏଇଟା ବହୁତ ଟେନସନ ଥିଲୁ ଏଥର କେମିତି ଆସି ପହଞ୍ଚିବେ କଣ କରିବେ ନେ ଏ ଜିନିଷଟା ହେଇଗଲା ବୋଲି ଗଲା ତାପରେ ଟର୍ମିନାଲ ଟୁ ରେ ବେଶୀ ଚାଲିବାକୁ ପଡୁଛି ବହୁତ ଚାଲିବାକୁ ପଡୁଛି ବା ଟର୍ମିନାଲ ଟୁ ରେ ଓ କେମିତି ଟର୍ମିନାଲ ଟୁ ରେ ଦେଖିଲ ସୁନ୍ଦର ଲାଗିଲା ନା ବହୁତ ସୁନ୍ଦର ହେଇଛି ନା ବେଙ୍ଗାଲୋର ଟର୍ମିନାଲ ଟୁ ଟା ପୁରା ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରୁ ୱାନ୍ ଅଫ୍ ଦ ବେଷ୍ଟ ଏୟାରପୋର୍ଟ କୁ ଆଉଛି ବହୁତ ସୁନ୍ଦର ହେଇଛି ପୁରା ବାମ୍ବୋ କନସେପ୍ଟ ପା ବାଉଁଶ କନସେପ୍ଟ ପୁରା କରିଛନ୍ତି ଚାଲ ଯିବା ଆଜି ଗୁଡ଼େ କାମ ରହିଲାଣି ସବୁ ସାରିବା।